ଆପଣ ଜାଣିଛନ୍ତି ଗୋଟେ ଛୁଆ ଦେଖିବା କଥା ନୁହଁ, ବଡ଼ ଲୋକଙ୍କ ଜିନିଷ ମୁଁ ତା ନାଁ କହୁନି, ଆପଣ ମାନେ ବୁଝିପାରିବିନି, ସାପ ଫାପ ଛାଡ଼ନ୍ତୁ ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ୍ ଦେଲା ବେଳେ ଛୁଆଟେ ବସିଛି ବାପା ମା ଠାକୁରଙ୍କୁ ଡାକୁଛନ୍ତି ବାଳୁଙ୍ଗ ନ ଦେଖୁ ନ ଦେଖୁ ସରଜ ସରଜ ଏଇଭଳିଆ ଶଳା ଦେବାର ଥିଲା ତମେ ଟିଭି ବାଲା ସେଇଭଳିଆ ଛୁଆ କହିବ ମା ଲୋ ଏଇଟା କ'ଣ ମାନେ ବାପା ମାଙ୍କର ବିପି ବଢ଼ିଯାଉଛି। ତ ମାଷ୍ଟର ପାଠ ଦେଇନି କି ଯାଉନୁ ପାଠ କରିବ ଧନ କରା ଗଲୁ ପାଣି ଗିଲାସ ଆଣିବୁ ଆମେ ଭାବୁଛୁ ଏ ଛୁଆ କିଛି ସବୁ ସବୁ ଜାଣିଛନ୍ତି ଏ ସାଲା। ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ ଏମିତି ପଚାର ଦିନେ ସୁତରିକି ଆଉ କିଛି ଏକ୍ସଟ୍ରା ମାଲ ମିଳିଯିବ କି, ଇଏ ହେଉଛି ଆଜିକାଲିଆ ଛୁଆଙ୍କ ଚକର। ବୁଢ଼ା ଛୋଟ ଛୁଆଙ୍କ ନାଁରେ କହିଲାରୁ ଆପଣ ହସିଲେ, ହଁ ଛୋଟ ଛୁଆ ତ ବାଳୁଙ୍ଗା, ବୁଢ଼ାଙ୍କ ନାଁରେ କହିବି ଦୁବ ଘାସ ନାକରେ ଗେଞ୍ଜିକି ହସିବେ। ଆଉ ଯେଉଁଗୁଡ଼ା ବାହାସା ହେଇଯାଇଛନ୍ତି ତାଙ୍କ କଥା କାହିଁକି କହିବେ, କାରଣ କହିଲେ କହିଲେ ମୁଁ ତ ନିଜେ ବି ବାହା ହେଇଛି ଭୋଗୁଛି ମୁଁ ଜାଣିଛି, କହିବି କି ଟିକେ ସେଇ ବାବୁ ତୁ ନା ନା ଏଇ ଦେଖ ଭାଇ ଜଣେ ଫ୍ରଷ୍ଟ୍ରେଟେଡ୍ ନା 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 ବାହାସା କଥା କୁହନି ସାର୍, ଘରୁ ତ ଯେଉଁ କଲବଲ ହେଇକି ପୁଣି ପଦା ଉଠିକି ଆସୁଛୁ ଗୀତ ନାଚ ଦେଖିବୁ ବୋଲି ଏଠି ବି ସେଇ ସ୍ୱାମୀ ସ୍ତ୍ରୀ ହେ ଭଗବାନ ନା ମୁଁ ପଳେଇବି ଉଠିକି ମାନେ ଭାଇ ନା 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 ସେଗୁଡ଼ା କୁହନି ଏଠି। ଏବେ ମୁଁ ଆଜି ଆସିଲା ବେଳେ ମୁଁ ଫାର୍ଷ୍ଟ ଆଶ୍ଚର୍ଯ୍ୟ ହେଲି ଯେ ଏଠି କାର୍ଯ୍ୟକ୍ରମଟି ହେଉଛି କେମିତି, କାରଣ ବର୍ତ୍ତମାନ ନିର୍ବାଚନ ସମୟ, ହଁ ନା ନା ସବୁଆଡ଼େ ପୁରା ସବୁଆଡ଼େ ଏଇ ପରିସ୍ଥିତି। ଭୁବନେଶ୍ୱରରେ କାଲି ଇଲେକ୍ସନ୍ ରାତି ପାଇଲେ ମଦ ଦୋକାନ ବନ୍ଦ ହେଇଗଲାଣି, ଭାରି ଟେନସନ୍ ସେଇଠି ମାନେ ଇଲେକ୍ସନ୍ ଯେଉଁ ପରିସ୍ଥିତି, ମୁଁ ଭାବିଲି ଏଠି କାର୍ଯ୍ୟକ୍ରମ କେମିତି ହେଉଛି ବୋଧେ 10 ସୁଦ୍ଧା ବନ୍ଦ, ମୁଁ ଆସିକି ବୁଝିଲି ଯେ ନା ଏଠି 1 ଯାଏଁ ବର୍ତ୍ତମାନ ଖାଲି ଖେଳ ଇଲେକ୍ସନ୍ ଭଗବାନ ମାନେ ମୁଁ ଏକମାତ୍ର କଳାକାର ବୋଧେ ରହିଯାଇଛି ଏ ବର୍ଷ କୌଣସି ରାଜନୈତିକ ଦଳର କି ରାଲି ଫାଲିରେ ମୁଁ ଯାଇନାହିଁ, କାରଣ ଯେଉଁ ସୋଦାଉଡ଼ା ହେଉଛି ମୁଁ ଦେଖିଲି ମୁଁ କହିଲି ନା ଆମର ପଇସା ଦରକାର ନାହିଁ। ମାନେ ଇଏ ଭଳିଆ ପରିସ୍ଥିତି, ଏଇ ଯେଉଁ ରାଜନୀତି ସମୟରେ ଗୋଟେ ଇଣ୍ଟରେଷ୍ଟିଂ କଥା ମନେ ପଡ଼ିଲା, ଦେଖିଛନ୍ତି ଯେଉଁ ରାଲି ଫାଲି ଏବେ ହେଉଛି, ଏଗୁଡ଼ା 200-150 ରାଲି ମୁଁ କହୁନାହିଁ, ଗୋଟେ ଗୋଟେ ରାଲି ଦେଖିବେ ଇଲେକ୍ସନ୍ ରାଜନୀତି ସମୟ ଆସିଗଲେ ଆପଣଙ୍କର ଏଇ କାନ୍ଥ ଫାନ୍ଥ ଗୁଡ଼ାରେ ଲେଖାଯିବ 16 ଭୁବନେଶୱର ଚାଲ, ଦେଖିଛନ୍ତି 16 ଭୁବନେଶ୍ୱର ଚାଲ, ଗାଁ ଗହଳି ଲୋକ ହେବେ କିରି ଆମକୁ କାମଧନ୍ଦା ନାହିଁ କି ଆମେ କାହିଁକି ଭୁବନେଶ୍ୱର ଚାଲିବୁ। ତାପରେ ବୁଝୁ ବୁଝୁ ଜଣାପଡ଼ିବ କେନ୍ଦ୍ରରୁ କିଏ ଗୋଟେ ବଡ଼ ମନ୍ତ୍ରୀ ଆସୁଛି ଭୁବନେଶ୍ୱରରେ, ତାକୁ ଦେଖେଇବେ ଏହିରେ 400,000 ଲୋକ ଆସିଛନ୍ତି, ତେଣୁ ସିଏ କ'ଣ କରିବେ ଗାଁ ଗହଳିରେ ଯେଉଁ କୁଜି କଣ୍ଟ୍ରାକ୍ଟର ସବୁ ଥିବେ, ଏଇ ଇସ୍କୁଲ କାମ ବିଲ କାମ ଆଉ ଯେଉଁ ରାସ୍ତା କାମ, ବିଲ୍ ପାସ୍ ହେବ ନାହିଁ, ଧନ 50 ଲୋକ ନେଇକି ଭୁବନେଶ୍ୱର ଯିବୁ 16 ଦିନ, ସିଏ ବାପା ରାଣା ଢିଙ୍କିଗିଳି ଦିନ ବିଲ୍ ପାସ୍ ହେବନି, ସିଏ ଗାଁ ଗହଳି ଲୋକକୁ ପଟେଇ ପଟେଇ ଭୁବନେଶ୍ୱର ନେବ। ଗାଁ ଗହଳି ଲୋକଙ୍କୁ ପଟେଇବ କେମିତି, ପଦିଆ ବିଲରେ ହଳ କରୁଛି ହଠାତ୍ ଏଇ ଗାଁ ଟାଉଟର ଯାଇକି ପହଞ୍ଚିଲା 16 ନେଇକି ଭୁବନେଶ୍ୱର, ପଦିଆ ଦି ସେ କହ କ'ଣ ଚାଲୁନୁ ଭୁବନେଶ୍ୱର ଯିବା, ନା ବେ ବିଲ କାମ ଚାଲ ଯିବା ନା, ତାର ଚାଷୀର ବିଲ୍ ପାସ୍ କେଉଁଠୁ ହବ, ଏ ନା ରେ ମୋ ପାଖରେ ପଇସା ପତ୍ର ନାହିଁ, କିଛି ପଇସା ଦରକାର ନାହିଁ, ଯିବା ଆସିବା ଖର୍ଚ୍ଚ ମୁଁ ଦେବି, ଖାଇବା ପିଇବା ଦେବି, ଯିବା ଟିକେ ଲିଙ୍ଗରାଜ ବୁଲିଦେବା, ଟିକେ ଧଉଳି ଦେଖିଦେବା, ଖଣ୍ଡଗିରି ଦେଖିଦେଇକି ସନ୍ଧ୍ୟାବେଳକୁ ପଳେଇ ଆସିବା। ପଦିଆଦି କହିଲା କାହିଁକି ରେ ବାପା, ତୁ ତ ଦାନ୍ତ ମୋଳି ଖାଇକି ମିଲ୍ ବଞ୍ଚେଇ ଦେବା ଲୋକ, ତୁ କାହିଁକି ନବୁ, ଇଏ କହିଲା ନା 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 କାଲି ରାତିରେ ମୁଁ ଗୋଟେ ସ୍ୱପ୍ନ ଦେଖିଦେଲି ଗାଁର 50 ଲୋକଙ୍କୁ ନେଇକି ତୀର୍ଥ କରିବା ଆଣ, ମୋର ଗୋଟେ ଝିଅ ବାହାଘରଟା ହେଇପାରୁନି ତ, ଇଏ କହିଲେ ଏତେ ପୁଣ୍ୟାତ୍ମା ଅଛନ୍ତି 16 ଇଏ ଏକିଟିଆ ନୁହେଁ, ତା ଭଳିଆ ଆହୁରି 52 ରେଡ଼ି ବସ୍ରେ ଭୁବନେଶ୍ୱର ଯାଇକି ପହଞ୍ଚିଗଲେ। ଯେଉଁମାନେ ଆପଣ ରାଲି ଫାଲିରେ ଭୁବନେଶ୍ୱର ଯାଇଥିବେ ଜାଣିବେ, ମାନେ ସ୍କୁଲ ଛୁଆ ଯେମିତି ନନ୍ଦନକାନନ ବୁଲନ୍ତି, ମାଷ୍ଟର ଯେଉଁ ଦେଖି ଇପି ସ୍କୁଲ ଛୁଆଙ୍କୁ ନନ୍ଦନକାନନ ଏମିତି ବାଘ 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 ଚାଲ ଚାଲ ଚାଲ, ହେଇ ଦେଖ ଭାଲୁ ସାର ଭାଲୁ କୁଆଡ଼େ, ହେ ହେଇଠି ଅଜଗର ସାପ ସରିଗଲା ନନ୍ଦନକାନନ। ଇଏ ଯେଉଁ ଗାଁ ଗହଳି ଲୋକ ଭୁବନେଶ୍ୱରରେ ପହଞ୍ଚିଯିବେ, ଟ୍ରାଫିକ୍ ଜାଣିନଥିବେ, ପୁଲିସ 300,000 ଲୋକ ସେଦିନ ଭୁବନେଶ୍ୱରରେ ଏକ୍ସଟ୍ରା, ହେ କିଏ କୁଆଡ଼େ କିଏ ସୁଇମିଂ ପୁଲ୍ରେ ଯାଇ ଖାଇ କୁଳି ପଚା ପକେଇ ସାରିବେଣି, ଇଣ୍ଡିଆ ପରିସ୍ଥିତି। ସେଇ ଯେଉଁ ଯିଏ ଯାଇଥିବେ ରାଲିରେ ଦେଖିବେ ଖାଇବେ, 10,000 ଲୋକ ବସିଥିବେ, ଅରୁଆନ ଡାଲମା ବଢ଼ା ହେଉଥିବ, ରାଣ ଭାବିବ ତମେ ବିରାଟ କୋହଲି 6 ପିଟୁଛି, ମାନେ ପଦିଆ ବସିଥିଲା କହିଲା ଭାଇ ଭାତଟା ଏଠି ଡାଲମାଟା ତା ଖଲିରେ ପଡ଼ିଗଲା, ଆଉ ଜଣେ କହୁଛି ଖାଇଦେ ମାଗେଣା ଖାଇ, ଇଏ ସେଇ ଯେଉଁ ପଦିଆ ସିଏ କିଛି ବୁଝିପାରିଲାନି, 4 ଖଣ୍ଡେ ଯେତେବେଳେ ବାଜିଗଲା ହଠାତ୍ ଗାଡ଼ି ବୁଲିଲା ଗାଁକୁ ଯିବ। ଆଉ ପଦିଆ କହିଲା ଭାଇ ତୁ ପରା କ'ଣ କହିଥିଲୁ ଲିଙ୍ଗରାଜ ନବୁ ଖଣ୍ଡଗିରି ଧଉଳି, ଆଜି ଆଉ ଟାଇମ୍ ହେଲାନି ଆଉ କେବେ ଆସିବ।